देखु एमाने बोहुचंती बोहिबाक आछंती ए पिलाटा केमती खाउची देखो पूरा लाल देखा जाउची तरबुज सब तरबुज बिक्री चली सब मूलिया नागी पछड़े सब मूलिया नागी प्रदीप प्रदीप जल्दी जल्दी 5टा सुधा खत्म कर जल्दी जल्दी काम कर खाली पैसा नेला बेला खाली नौच किस कहूँ कह जीवा प्रदीप हेलो एवरीवन समस्त मोर नमस्कार मु दशरथ तो ये तो आम तरबुज बिकी सारूनी तो ये मझे मझे जो फाँका रही है मु मका गछ लगे मका भी हो सारानी मका गोटे तोड़ी तो तेणुक आम जाइए खाइबा आम मीठा मका देती तो आपण मानक मु किसी कथा मु कहबी जे मु चाष उठ छुआ बाजी छाड़ गाड़ी से उड़ी हान हळ को देखा न और बुहा चलसी खाली वीडियो टा कर दियो तो तार मस्त से दे दो छुटिया जाऊँ नहीं सो काढ़ी दौनु दे लुक जी आउची दे दौनु अलग एरिया करेंगे एबे देखंतु एई हमर कहबा बोले मक्का मक्का ही आसलानी तो एपना देखंतु तरबुज तो बिका सरी जाइए से मझी मझी गारे हमर मक्का दिए कहीं जेबे हमर तरबुज गछ ठीक बड़ हम आमर जो पुक आसिक बसंती बड़ बड़ झिंडिका पुक सबू यही आसिकी आमर मका गचर बसंती तो मका भी बहुत फड़ी कहवा गले एपटे तरबुज भी चाष है एपटे मझी मझी फाँका आमर मका भी चाष है आपण माने भी यही प्रणाली चाष करूँ कहीं आपण मैंने पूरा फुल भिडियो देखु आमर तरबुज सरीगला सब यही मका चाष कराई देखा मका गोटे आम तोड़िकी नवा खाइबा आमर मीठा मकाटा लगाई देख केटा तुड़ीबा हेलो एवरीवन समस्त मोर नमस्कार मु दशरथ तो मु आज पड़ी आसी तरबुज तो कहवा गले हार्वेस्टिंग सरीगलानी
ଏବେ ଆମର ମକା ମଝି ମଝିରେ ଦେଇଥିଲି ତ ସେଇଟା ଆମର ମକା ହେଇଯାଇଛି। ଦେଖିବା ମକା ଗୋଟେ ଆମେ ଭାଙ୍ଗିକି ପ୍ରାୟ ହେଇଯାଇଥିବ। ତେଣୁ କରିକି ମୁଁ ଗୋଟେ ଭାଙ୍ଗିକି ନେଉଛି, ଦେଖିବା କେତେ ଟେଷ୍ଟ ଲାଗୁଛି। ବାସ୍ ସେଇଟା ମୁଁ ଗୋଟେ ଭାଙ୍ଗିଲି, ତ ଦେଖିବା ଏବେ ଆମେ ଯାଇକି ଖାଇବା ମିଠା କେମିତି ଲାଗୁଛି। ଆପଣମାନେ ମୁଁ ଆଜି କିଛି ଜିନିଷ ଆପଣମାନଙ୍କୁ ମୁଁ କହିବି। ଏଇ ଚାଷରେ ମୁଁ ଶିଖିତେ ପାଇଲି, ବହୁତ କିଛି ଜିନିଷ ଶିଖିତେ ପାଇଲି ମୁଁ। ତ ଚାଲନ୍ତୁ ସେଇ ଆମର ତରଭୁଜ ସେପଟେ ଲଗା ହେଇଥିଲା ସେ ବାଡ଼ିକୁ ଆମେ ଯିବା। କାହିଁକିନା ଆମର ଏଠି 2-3 ପ୍ରକାର ତରଭୁଜ ଭେରାଇଟି ଆମର ଲଗା ହେଇଥିଲା। ତ ଯେତିକ ବି ଆମେ ହାର୍ଭେଷ୍ଟିଂ କଲୁ ମାନେ ବିକିଲୁ, ମାନେ ଏ ଖରାକୁ ଏ ଛାଇ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ ସେପଟେ ବି କିଛି ପିଲା ଅଛନ୍ତି ତରଭୁଜ ଖାଉଛନ୍ତି, ଆଉ ସେପଟେ ବି ରହିଛନ୍ତି। କିନ୍ତୁ ଏତେ ଚାଷ କଲା ପରେ କହିବାକୁ ଗଲେ ମୁଁ ଏଇ ଚାଷରେ ମୁଁ ବହୁତ ଖାଇକି ଟିକେ କହୁଛି। କହିବାକୁ ଗଲେ 2-3 ପ୍ରକାର ତରଭୁଜ ଦିଆଯାଇଥିଲା। ଆମର ଗୋଟେ ହେଉଛି ହାଇବ୍ରିଡ଼, ଆଉ ଟେବଲେଟ୍। ଆମର ଯେଉଁ ମକାଟା ବି ମିଠା ଲାଗିଲା, ହେଲା ଛଡ଼େଇତେ ହେଲାନି, ମୁଁ ଏମିତି ଖାଇଦେଉଛି। ଆମର ହାଇବ୍ରିଡ଼ ତରଭୁଜଟା ହେଉଛି ଅମଳ ବହୁତ ଦିଏ। ବହୁତ ମାନେ କହିବାକୁ ଗଲେ ମାନେ ଜଣେ ଯଦି ମାଣେ ଜମି ଚାଷ କରିବ ଏଇ ହାଇବ୍ରିଡ଼, ତ ଆମର ଯେଟା କୁହନ୍ତି ଜାନ୍ ଗୋଟେ ପ୍ରୋଗ୍ୟାନ୍ସ ନା କ'ଣ ଗୋଟେ ସିଡ୍ ଅଛି, ମାନେ ମଞ୍ଜି ଅଛି, ସେଇ ଅବସ୍ଥା ସେଇ କମ୍ପାନୀର ତରଭୁଜ ଚାଷ କରିବେ। ଟିକେ ଆଗୁଆ ଲଗେଇଦେବେ। ଆଗୁଆ ମାନେ କ'ଣ, ଯେମିତି ଡିସେମ୍ବର ଲାଷ୍ଟ ଆଡ଼କୁ, ମାନେ ଜାନୁଆରୀ 1 ଦେନେ ଠିକ୍ ଆମର ମାର୍ଚ୍ଚ 15 ବେଳକୁ ସବୁ ବାହାରିଯିବ। କାହିଁକିନା ଅଧିକାଂଶ ଆମର ମାର୍ଚ୍ଚ ମାସରେ ହିଁ ପାଣି ପବନ କି ଯାହା ହେଲେ କିଛି ଘଟଣା ଘଟିଥାଏ। ବହୁତ ଦିନରୁ ମୁଁ ଦେଖୁଛି, ଚାଷ ବି ବହୁତ କରିଛି। ମୋର ଥରେ ସେମିତି ମୋର ପୁରା ଫୁଲ୍ ଚାଷ ନଷ୍ଟ ହେଇଗଲା। ସେଇଟା ହେଉଛି 2 ବର୍ଷ ପୂର୍ବରୁ, ମାର୍ଚ୍ଚ 18 ତାରିଖ। ଏମିତି ହୁଳ ପଡ଼ିଲା, ସେ ଗଛ ପତ୍ର କିଛି ରହିଲାନି। ତ ତେଣୁ କରିକି ଆପଣମାନେ ଯଦି ଚାଷ କରିବେ, ଟିକେ ଜାନୁଆରୀ 1 ଆଡ଼କୁ ଲଗେଇବାକୁ ଚେଷ୍ଟା କରିବେ। ଆମର ତରଭୁଜ ହଉ ଯାହା ଜିନିଷ ହଉ। ତ ଏଇଥର ତ ମୋର ଟିକେ ଭୁଲ ହେଇଗଲା, ଟିକେ ଲେଟ୍ରେ ଲଗେଇଦେଲି। କିନ୍ତୁ ଆସନ୍ତା ବର୍ଷକୁ ମୁଁ ନିହାତି ମୁଁ ଚେଷ୍ଟା କରିବି ଡିସେମ୍ବର ଲାଷ୍ଟ ମାନେ 25 ସୁଦ୍ଧା ମୁଁ ତରଭୁଜ ଜହ୍ନି ଲଗେଇବି। କାହିଁକିନା ମୁଁ ଯେଉଁ କାକୁଡ଼ି ଜାନୁଆରୀ 5 ତାରିଖ ଲଗେଇଥିଲି, ସେଇଟା ଆମର ଫେବୃଆରୀ 26 ବେଳକୁ କାକୁଡ଼ି ବାହାରିଗଲା। ମୋର ବାହାରିଲା ବେଳକୁ ସେ ପୁରା ମାର୍କେଟରେ ଆମର କାକୁଡ଼ି ରେଟ୍ କମିଗଲା। ତାପରେ ମୁଁ ଏବେ ଦେଖୁଛି ଏପ୍ରିଲ ବେଳକୁ ଆମର ପୁଣି କାକୁଡ଼ି ରେଟ୍ ବଢ଼ିଗଲା। ତ ତେଣୁ କରିକି ଆମେମାନେ ଯଦି ଆମେ ସିଜିନ୍ ଅନୁସାରେ, ସିଜିନ୍ ମାନେ କ'ଣ, ସମୟ ଅନୁସାରେ, ମେନ୍ ହେଉଛି ଚାଷୀକୁ ଅଧିକାଂଶ ଚାଷ କରିବାକୁ ହେଲେ ଆମକୁ ସମୟକୁ ଟିକେ ଦେଖିବାର ଅଛି। ମାନେ କେଉଁ ସମୟରେ କାକୁଡ଼ି ଲଗେଇଲେ ଟିକେ ରେଟ୍ରୁ ଆମେ ବିକିପାରିବା। ଡିସେମ୍ବରରେ ଯଦି ଆମେ ଲଗେଇବା, ସେଇଟା ଆମର
ଫେବୃଆରୀ ଫାର୍ଷ୍ଟ ବେଳକୁ ବାହାରିବ। ଦେନ୍ ଆମେ ଟିକେ ରେଟ୍ର କାକୁଡ଼ି ବିକିପାରିବା। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆମେ ଆପଣମାନେ ଯଦି କାକୁଡ଼ି ପୁଣି ଫେବୃଆରୀ ମାସର ଲଗେଇବେ, ନିହାତି ଏଇ ଏପ୍ରିଲ 15 ସୁଦ୍ଧା ବାହାରିବ। ମାନେ କାକୁଡ଼ିର ଟିକେ ଭଲ ଦର ଥିବ, କାହିଁକିନା ଏବେ ଖାଲି କିଛି ଦିନ ମାସେ 1.5 ମାସ ଦର ଥିବ, ତାପରେ ପୁଣି ଫେରେ କମିଯାଏ। ତ ତେଣୁ କରିକି ଆପଣମାନେ ଯେବେ ବି ଚାଷ କରନ୍ତୁ, ସେଇ ଟାଇମ୍ ଅନୁସାରେ ଚାଷ କରନ୍ତୁ, କାହିଁକିନା ଏବେ ଏଇ ବର୍ଷ ତୁମର ବେଶୀ କିଛି ଲାଭ ବି ହେଇନି। ଆଉ କ'ଣ କହିବି, ତ ତେଣୁ କରିକି ତ ଠିକ୍ ଅଛି।